Hello friends, welcome to my channel. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ଦାନ୍ତରେ ଗ୍ୟାପ୍ ଆଉ ଦାନ୍ତ ବାହାରକୁ କ'ଣ ପାଇଁ ଆସିଥାଏ ଆଉ ତା'ର ରିଜନ୍ କ'ଣ, ଏହା କ'ଣ ପାଇଁ ହୋଇଥାଏ। ଜେନେରାଲି ଆମ ଦାନ୍ତର ଫ୍ରଣ୍ଟ ପାଖ ବେଶୀ ଗ୍ୟାପ୍ ଥାଏ। ଯଦି ଫ୍ରଣ୍ଟରେ ଏଇଭଳିଆ ଗ୍ୟାପ୍ ହୁଏ, ତାହେଲେ ସେ ଜମା ଭଲ ଦେଖାଯାଏନି, ହସିବାରେ ବି ବହୁତ ପ୍ରୋବ୍ଲେମ୍ ହୋଇଥାଏ। ତ ଏଇ ଭିଡ଼ିଓ ସେଇ ଲୋକଙ୍କ ପାଇଁ ଯେଉଁମାନେ ଠିକ୍ସେ ସ୍ମାଇଲ୍ ହିଁ କରିପାରୁନାହାନ୍ତି। ଯଦି ତୁମ ଫ୍ରେଣ୍ଡ ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ତାଙ୍କ କତିକି ଭିଡ଼ିଓଟିକୁ ସେୟାର କର, କାରଣ ଏବେ ଟ୍ରିଟମେଣ୍ଟ ବହୁତ ହି ସହଜରେ ଆଉ କମ୍ ପଇସାରେ ହେଇଯାଉଛି। ଟିଥ୍ ବିଷୟରେ କିଛି ବି ନଲେଜ୍ ପାଇବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଗେ ଆମେ ଏହାର କାରଣ ଜାଣିଦେବା, କ'ଣ ପାଇଁ ଆମ ଆଗ ଦାନ୍ତ ଏତେ ଫର୍ଚା ହୋଇଥାଏ। ଏହାର ଗୋଟେ କମନ୍ ରିଜନ୍ ହେଉଛି, ଜେନେରାଲି ଏଇଟା ଦେଖାଯାଏ, ସବୁ ପେସେଣ୍ଟମାନଙ୍କ ଭିତରେ ଏଇଟା ଦେଖାଦେଇ ନଥାଏ। ଜେନେରାଲି ଆମ ଉପର ଯେଉଁ ଓଠ ଥାଏ, ତା'ର ସେଇ ଦୁଇ ଦାନ୍ତ ମଝିରେ ଗୋଟେ ଟିସ୍ୟୁ ଜଏଣ୍ଟ ହେଇକି ରହିଯାଇଥାଏ। ଟିସ୍ୟୁ ମାନେ ଗୋଟେ ମସଲ ଆଟାଚମେଣ୍ଟ ଏଠି ହୋଇଥାଏ। ଆଉ ଯେଉଁ ପିଲା ଛୋଟବେଳୁ ଆଙ୍ଗୁଠି ଚୁଚୁମନ୍ତି ଆଉ ଜିଭକୁ ସବୁବେଳେ ଖାଲି ଦାନ୍ତ ଆଗକୁ ପେଲନ୍ତି, ସେମାନଙ୍କ ଭିତରେ ବି ଏମିତି କଣ୍ଡିସନ୍ ଦେଖାଦେଇଥାଏ। ତୁମେ ଯେବେ ବି ମେଡ଼ିକାଲ ଯିବ ତୁମ ଦାନ୍ତର କଣ୍ଡିସନ୍ ଦେଖିବା ପାଇଁ, ସେ ଆଗ କୋଶ୍ଚିନ୍ କରିବେ, ତୁମେ ଛୋଟବେଳେ ଆଙ୍ଗୁଠି ଚୁଚୁମିଥିଲ କି, ନହେଲେ ତୁମ ପରିବାରରେ କାହାର ଏମିତି ଟିଥ୍ ପ୍ରୋବ୍ଲେମ୍ ଥିଲା କି, ଇଟିସି। ଏବେ ଆମେ ଦେଖିବା ଏହାକୁ ଠିକ୍ କରିବା ପାଇଁ କ'ଣ କ'ଣ ଟ୍ରିଟମେଣ୍ଟ ଅଛି। ଆମର ଯେଉଁ ଦାନ୍ତ ଫର୍ଚା ଅଛି ଆଉ ଆଗକୁ ବାହାରିଛି, ଆକୁ ଆମେ ଠିକ୍ କରିବା ପାଇଁ ଆମର କ'ଣ କ'ଣ ଟ୍ରିଟମେଣ୍ଟ ଅଛି। ଏହିସବୁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଯେତେ ବି ଟ୍ରିଟମେଣ୍ଟ ଅଛି, ସବୁଠୁ ଗୁଡ୍ ଟ୍ରିଟମେଣ୍ଟ ହେଉଛି ଅର୍ଥୋ ଟ୍ରିଟମେଣ୍ଟ। ଅର୍ଥୋ ଟ୍ରିଟମେଣ୍ଟରେ କ'ଣ ହୁଏ ନା, ଏଇ ଟ୍ରିଟମେଣ୍ଟରେ ଆମ ଦାନ୍ତରେ କ୍ଲିପ୍ ଲଗାଯାଇଥାଏ। ଏଇ ଟ୍ରିଟମେଣ୍ଟରେ ବହୁତ ସମୟ ଲାଗିଥାଏ। ଏହା କେବଳ 2-3 ମାସରେ ଠିକ୍ ହୁଏ ନା, ମିନିମମ୍ ଏଇଟା 10 ମନ୍ଥ ନହେଲେ ୱାନ୍ ଇୟର୍ ସମୟ ଲାଗିଥାଏ। ଏହାକୁ ଆମେ ଅର୍ଥୋ ଟ୍ରିଟମେଣ୍ଟ କହିଥାଉ। ଏବେ ଜାଣିଦେବା, ଆମେ ଯେଉଁ କ୍ଲିପ୍ ଲଗାଇବା ସେଥିରେ ଆମ ଦାନ୍ତକୁ କିଛି କଷ୍ଟ ହେବ କି? ମୁଁ କହିବି ତ ଏଥିରେ ପେନ୍ ଟୋଟାଲି ହେବନି। ଯେବେ ଫାଷ୍ଟ ଫାଷ୍ଟ କ୍ଲିପ୍ ଲଗାଇବା, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଖାଇବାରେ ପ୍ରୋବ୍ଲେମ୍ ହେଇପାରେ, ଦାନ୍ତ ବି ଟିକେ ଟିକେ ପେନ୍ ହେଇପାରେ, ହେଲେ ପରେ ପୁରା ସବୁ ଠିକ୍ ହେଇଯିବ। ସେଇ କିଛି ଦିନ ଯେଉଁ ଦାନ୍ତ ଆମର ପେନ୍ ହେବ, ସେଥିପାଇଁ ବି ତୁମକୁ ଡକ୍ଟର ମେଡ଼ିସିନ ଖାଇବାକୁ ଦେବେ। ଆଉ ତୁମ ମନରେ ଏହା ବିଷୟରେ କିଛି ବି ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତା'ର ରିପ୍ଲାଏ ଦେବି। ଏବେ ଜାଣିବା ଆମ ଦାନ୍ତରେ ଯେଉଁ କ୍ଲିପ୍ ଲାଗେ ସେ କେମିତି ଟାଇପ୍ର ଲାଗେ। ତୁମେ ଫଟୋରେ ଦେଖ। ଫାଷ୍ଟ ଆମ ଦାନ୍ତକୁ କ୍ଲିନ୍ କରାଯାଏ। ଦାନ୍ତରେ ଫାଷ୍ଟ ଏଚ୍ ଲଗାଯାଏ। ତାପରେ ସେ ଏଚ୍ ପାଣିରେ ସଫା କରି ତାକୁ ଡ୍ରାଏ କରାଯାଏ। ତାପରେ ବ୍ରାକେଟ୍କୁ ଆମ ଦାନ୍ତରେ ଲଗାଯାଏ। ବ୍ରାକେଟ୍କୁ ପୁରା ଟିଥ୍ରେ ଲଗାଇ ଆଡ଼ଜଷ୍ଟମେଣ୍ଟ କରି ପୁରା ଠିକ୍ ପୋଜିସନ୍ରେ ଲଗାଯାଏ। ତାପରେ ଲେଜର୍ ଲାଇଟ୍ରେ ତାକୁ ଟିଥ୍ ସହିତ ଜଏଣ୍ଟ କରିଦିଆଯାଏ। ଏମିତି କରି ସବୁ ଟିଥ୍ରେ ବ୍ରାକେଟ୍ ଲଗାଯାଏ। ସବୁ ବ୍ରାକେଟ୍ ଟିଥ୍ରେ ଲାଗି ସାରିଲା ପରେ ଏଇ ବ୍ରାକେଟ୍ ଭିତରେ ଗୋଟେ ତାର ରଖାଯାଇ ତାକୁ ବାନ୍ଧି ଦିଆଯାଏ। ଏଇ ବ୍ରାକେଟ୍ ଆଉ ତାର ପାଇଁ ଆମ ଦାନ୍ତ ମୁଭ୍ କରେ, ଯାହା ଆମ ଦାନ୍ତକୁ ତଳକୁ ଦବିବାରେ ସାହାଯ୍ୟ କରେ। ବ୍ରାକେଟ୍ରେ ତାର ଦେଇସାରିଲା ପରେ ଆଜିର କାମ ଓଭର୍। ପୁଣି ତା'ର ଠିକ୍ 20 ଦିନ ପରେ ପେସେଣ୍ଟକୁ ସେଇ ଜାଗାକୁ ଆସି ବ୍ରାକେଟ୍ରେ ଲାଗିଥିବା ତାରକୁ ଚେଞ୍ଜ କରି ନୂଆ ତାର ଲଗାଇବା ଦରକାର। ଆପଏଣ୍ଟମେଣ୍ଟ ଥରେ ବି ମିସ୍ କରିବା ନାହିଁ। ଯଦି ଆମେ ଲଗାତାର 20 ଦିନରେ ଥରେ ମେଡ଼ିକାଲ ଆସି ଆପଏଣ୍ଟମେଣ୍ଟ କମ୍ପ୍ଲିଟ୍ କରିବା, ତାହେଲେ ଆମର ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ସରିବ। ଅଦରୱାଇଜ୍ ଏହାର ଟାଇମ୍ ବଢ଼ିପାରେ। ଯଦି ତୁମ ମନ ଭିତରେ ଆଉ କିଛି ବି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କର। Thank you for watching. Please subscribe our channel for watching other useful videos.